Happy Rakhi Purnima to all my brothers and sisters. ସମସ୍ତଙ୍କୁ ମୋର ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଗୋଟେ ପବିତ୍ର ଦିନ। ଏଇ ଦିନରେ କ'ଣ କି ଭାଇ ଭଉଣୀଙ୍କ ସମ୍ପର୍କ ମାନେ ଗୋଟେ ନିବିଡ଼ ସମ୍ପର୍କ ଥାଏ ସମସ୍ତଙ୍କ ଭିତରେ। ଆଉ ଏଇ ଦିବସର ମୂଳ ଲକ୍ଷ୍ୟ ହେଉଛି ଯେ ଭଉଣୀ ଯଦି କେତେବେଳେ ବି ମାନେ କ'ଣ ଅସୁବିଧାରେ ପଡ଼ିଥାଏ, ତେଣୁ ଭାଇ ସବୁବେଳେ ତା ପାଖରେ ଠିଆ ହେବା ଦରକାର, ତାକୁ ସାହାଯ୍ୟ କରିବା ଦରକାର। ତେଣୁ ଏଇଟା ଗୋଟେ ସେଇ ପର୍ବ। ଆଉ ସୁଭଦ୍ରା ଭଉଣୀ ବି ବଡ଼ ଜଗନ୍ନାଥ ବଳଭଦ୍ରଙ୍କୁ ଆଜି ଦିନରେ ରାକ୍ଷୀ ବାନ୍ଧନ୍ତି। ଓଡ଼ିଶାର ଗୋଟେ ମହାନ ପର୍ବ ଏଇଟା, ବଡ଼ ପର୍ବ କହିବାକୁ ଗଲେ। ଅନ୍ୟାନ୍ୟ ପର୍ବ ଭଳିଆ ମଧ୍ୟ ଏଇଟା ଗୋଟେ ବଡ଼ ପର୍ବ। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ବେସିକାଲି ତ ଆମେ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେବା ଦରକାର। ବର୍ତ୍ତମାନ ସୋସାଇଟି ଯେମିତି ଚାଲିଛି, ନିଜ ରକ୍ତର ଭଉଣୀ ହୁଅନ୍ତୁ କି ଅନ୍ୟ ଯେକୌଣସି ମହିଳା ହୁଅନ୍ତୁ, ସମସ୍ତେ ନିଜ ଭଉଣୀ ନଜର ସମସ୍ତେ ରଖିବା ଦରକାର। ଆଉ ବର୍ତ୍ତମାନ ସିଚୁଏସନ୍ ଯେମିତି ଅଛି, ଏଇ ଜିନିଷଟାକୁ, ମନୋଭାବଟାକୁ ଯଦି ରଖିବା ସମସ୍ତେ, ଆମେ ସମସ୍ତେ ଯେତେ ଆମେ ଅଛନ୍ତି ସମସ୍ତେ ସମାଜରେ, ତ ତେଣୁ ଯେତେ ବି ଆମର ଭଉଣୀମାନେ ଅଛନ୍ତି, ସମସ୍ତେ ସୁରକ୍ଷିତ ରହିବେ। ଆଉ ବର୍ତ୍ତମାନ ଯେମିତି ଅଲଗା ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁଙ୍କୁ ଇଏ କରୁଛନ୍ତି, ତ ଏଇଟା ତ ଅଲଗା ଦେଶ ବାବଦରେ ପଳେଇଲା, କିନ୍ତୁ ସେଠି ବି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ଯଦି ସେ ମନୋଭାବ ବି ରହିବ ତାଙ୍କ ଭିତରେ ଯେ ଆମେ ଆମ ଭଉଣୀମାନେ ହେଲେ କି ଆମର ମା କି ଏମିତି ଯଦି ଭାବ ରହନ୍ତା, ତାହେଲେ କେବେ ବି ସେଠି ଏମିତି ଅନ୍ୟାୟ ଅତ୍ୟାଚାର କରନ୍ତେନି। ହିନ୍ଦୁ ସମାଜ ଉପରେ ବି ରହନ୍ତା। ଆଉ ଯେତେ ଆମର ରହିଲେ ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତେ। ତ ସିମିଲାରଲି ଯେମିତି ବର୍ତ୍ତମାନ କୋଲକାତାରେ ଯେଉଁ ବି ସିଚୁଏସନ୍ ହେଇଛି, ଯେଉଁ ଭଉଣୀଙ୍କର ଯେଉଁ ଅସୁବିଧା ଯେଉଁ ହେଇଛି ବର୍ତ୍ତମାନ, ସମସ୍ତେ ଜାଣିଥିବେ। ତ ଏସବୁ ଜିନିଷର କାରଣ ହେଉଛି ଯେ ମାନବିକତା ଗୋଟେ ରହିବା ଦରକାର ସମସ୍ତଙ୍କ ଭିତରେ। ଯଦି ଭଉଣୀ ଭାବ ସମସ୍ତଙ୍କ ପ୍ରତି ରହିବ, ତେଣୁ ଏସବୁ ଜିନିଷ ଅଟୋମେଟିକ୍ ସମାଜରୁ ଦୂରେଇ ଯିବ। ତ ଏତିକି କହିବି ଯେ ନାଇଁ, ଏଇଟା ଗୋଟେ ପବିତ୍ର ଦିନ। ତେଣୁ ଏଇ ଦିନକୁ ଆମେ ସମସ୍ତେ ଖୁସିରେ ପାଳନ କରିବା। ତା ସହିତ ପ୍ରତିଜ୍ଞା ନେବା ଯେ ସବୁବେଳେ ପ୍ରତ୍ୟେକ ଭଉଣୀମାନଙ୍କ ପାଖରେ, ନିଜର ହୁଅନ୍ତୁ କିମ୍ବା ଯଦି ଆମେ ରାସ୍ତାରେ କେଉଁଠି ଯାଉଛନ୍ତି, କେଉଁ ଭଉଣୀ ଯଦି ଅସୁବିଧାରେ ପଡ଼ୁଛି, ଆମେ ହେଲ୍ପ କରିବାଟା ଆମ ନିହାତି ଦରକାର। ଏଇଟା ହେଉଛି ମୋର ଗୋଟେ ଆଜିର ମେସେଜ୍ ସମସ୍ତଙ୍କୁ। ସମସ୍ତେ ଆୱାର ଅଛନ୍ତି, ଫିର୍ ବି ଟିକେ ରିକଲ୍ କରିଦେବାଟା ଠିକ୍। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋତେ ମୋ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିଛନ୍ତି। କେତେଜଣ ଅଛନ୍ତି ପାଖରେ ରାକ୍ଷୀ ବାନ୍ଧିଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ଦୂରରେ ଅଛନ୍ତି, ସେମାନେ ପଠେଇଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ଦୁଃଖିତ ଯେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି ଠିକ୍ ଟାଇମ୍ରେ। ଯଦି ବି ସେମାନେ ଦୂରରେ ଅଛନ୍ତି, ତ ଭାଇର କର୍ତ୍ତବ୍ୟ, ଅସୁବିଧା ସମୟରେ ଭାଇ ବି ଯିବା ଦରକାର, କିନ୍ତୁ ଅନ୍ୟାନ୍ୟ କାମ ଯୋଗୁଁ ମୁଁ ଆଉ ଯାଇପାରିନି। କିନ୍ତୁ ସବୁବେଳେ ମୋ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ଅଛି। ଆଉ ଯେଉଁ ମୁହୂର୍ତ୍ତେ ଯେମିତି ବି ଦରକାର, ତାଙ୍କ ପାଖରେ ମୁଁ ସବୁବେଳେ ଉପସ୍ଥିତ ରହିବି।